ନମସ୍କାର ଦର୍ଶକ ବନ୍ଧୁ, ମିତୁ ରେସିପିକୁ ଆପଣଙ୍କୁ ଆଜି ସ୍ୱାଗତ। ମୁଁ ଆଜି ତିଆରି କରିବାକୁ ଯାଉଛି କଖାରୁ, ବୋଇତ କଖାରୁ ତରକାରୀ। ମୁଁ ଏଠି ବୋଇତ କଖାରୁ ନେଇଛି ଅଧ କିଲୋ ପରି, ମୁଁ ଅଧିକ ନେଇଛି ପରିମାଣର ବୋଇତ କଖାରୁ। ଆଉ ତା ପାଇଁ ଏଠି ସୋଲା ଡାଲିରେ ପକାଇକି ବୋଇତ କଖାରୁ ତିଆରି କରିବି। ସୋଲା ଡାଲି ନେଇଛି, ଆଉ ତା ପାଇଁ ଅଳ୍ପ କିଛି ପରିବା ନେଇଛି, ବାଇଗଣ ଆଉ ସଜନା ଛୁଇଁ ଆଳୁ। ଆଉ ତା ପାଇଁ ନେଇଛି ଏଠି ରିଫାଇନ୍ ତେଲ। ଆଉ ଯେଉଁ ପକାଇବା ପାଇଁ ସୋଲା ଡାଲିକୁ ମୁଁ ରାତିରୁ ଭିଜେଇକି ରଖିଦେଇଥିଲି, ତାକୁ ଧୋଇକି ଭଲ ଭାବରେ ରଖିନେଇଛି। ତାପରେ ମୁଁ ଏଠି ନେଇଛି ଶୁଖିଲା ଲଙ୍କା ଆଉ ତେଜପତ୍ର, ଆଉ ଏଠି ନେଇଛି ମୁଁ ଅଳ୍ପ ଚିନି ଆଉ 5 ଫୁଟଣ ଜିରା ଆଉ କରି ପାଉଡ଼ର। ଆଉ ତା ପାଇଁ ମୁଁ ଏଠି ନେଇଛି ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ତାପରେ ମୁଁ ଏଠି ଗୁଆ ଘିଅ ନେଇଛି, ଆଉ ଏଠି ମୁଁ ନେଇଛି କରି ପାଉଡ଼ର। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍କୁ ଅନ୍ କରିନେଇଛି, ମୁଁ ଏଠି କରେଇ ବସେଇ ଦେଇଛି। କରେଇ ଗରମ ହେଲା ପରେ ତାପରେ ଆରେ ତେଲ ଦେବେ। ଦେଖନ୍ତୁ, କରେଇ ଗରମ ହେଇ ଆସିଲାଣି, ମୁଁ ଏଠି 4 ସ୍ପୁନ୍ ତେଲ ଏଠି ପକାଉଛି। ଦେଖନ୍ତୁ, ଏଠି ତେଲ ଗରମ ହେଇ ଆସିଲାଣି, ମୁଁ ସବୁ ପରିବା ଗୁଡ଼ାକୁ ସବୁ ପକେଇ ନେଉଛି। ଲୁଣ ଆଉ ହଳଦୀ ଗୁଣ୍ଡ ପକେଇ ନେଉଛି, ଏଠି ଲୁଣ ହଳଦୀ ଗୁଣ୍ଡ ପକେଇ ନେଇଛି, ଆଉ ଏଠି ସୋଲା ଡାଲିକୁ ପକେଇ ନେଉଛି। ପକେଇ ନେଇ ଭଲ ଭାବରେ ମୁଁ ଏଠି ଗୋଳେଇ ନେଉଛି, ଭଲ ଭାବରେ ଏମିତି ଗୋଳେଇ ନେବା। ଗୋଳେଇ ନେଇ ମୁଁ ଘୋଡ଼େଇ ନେଉଛି, କିନ୍ତୁ ଶୁକ୍ରବାର ସ୍ପେଶାଲ ମୁଁ ଏଠି କରିବା ପାଇଁ ଯାଉଛି। ମୁଁ ଟମାଟୋ ଆଦ ବି ୟୁଜ୍ କରିନି ଶୁକ୍ରବାର ପାଇଁ, ମୁଁ ଟମାଟୋ ତା ଦେହରେ କେବେ ବି ପକାଇବିନି। ମୁଁ ଏଠି ଦେଖନ୍ତୁ, ମୁଁ ଏଠି ଅଟା ନେଇଯାଇଛି, ମୁଁ ଏଠି ପୁରୀ ତିଆରି କରିବି। ପୁରୀ ଆଉ ମୁଁ ଏଠି ଅଟା ନେଇଯାଇଛି, 1/2 ଚାମଚ ଲୁଣ ପକାଉଛି, ଆଉ ତେଲ ରିଫାଇନ୍ ତେଲ 2 ଚାମଚ ଏଠି ଦେଉଛି। ଗୋଳେଇ ନେଇ ମୁଁ ପାଣି ଦେଇ ଅଟା ଏଠି ଗୋଟେ ଡୋବ ବନେଇ ଦେଉଛି। କଖାରୁ ଆଉ ଆଳୁ ଅଳ୍ପ କିଛି ପରିବା ତା ସହିତ ପୁରୀ ଖାଇବା ପାଇଁ ବହୁତ ଭଲ ଲାଗେ। ସୋଲା ତରକାରୀ, ସୋଲା କଖାରୁ ତରକାରୀରେ ମୁଁ ଏଠି ପୁରୀ ତିଆରି କରୁଛି, ଆପଣ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ଚକଟି ନେବେ। ଦେଖନ୍ତୁ, ଏଠି ମୁଁ ପ୍ରସ୍ତୁତ ହେଇଗଲା ଅଟଳା ହୋଟଳା। ଚାଲନ୍ତୁ ଆମେ ଏଠି ଚେକ୍ କରିନେବା। ଦେଖନ୍ତୁ, ଆମର ଏଠି ସିଝି ଆସିଲାଣି, ଏବେ ଗ୍ୟାସ୍କୁ ଅଫ୍ କରିନେଉଛି। ଦେଖନ୍ତୁ, ମୁଁ ଏବେ କରେଇ ବସେଇ ଦେଇଛି, ତାକୁ ଏବେ ତାକୁ ଛୁଙ୍କ ଦେବା ପାଇଁ ଏବେ ତେଜପତ୍ର ପକାଉଛି, ଶୁଖିଲା ଲଙ୍କା ଦେଉଛି, ଟିକେ ଭାଜି ଆସିଲେ ଏଠି ମୁଁ ତେଲ ପକେଇ ଦେଉଛି। ଦେଖନ୍ତୁ, ତେଲ ଦେଇଦେଇଛି, ତେଲ ଗରମ ହେଇଗଲାଣି, ଲଙ୍କା ଆଉ ତେଜପତ୍ର ହେଇ ଆସିଲାଣି, ଫୁଟଣ ଆଉ ଜିରାକୁ ପକେଇ ନେଉଛି। ଦେଖନ୍ତୁ, ଇଏ ଫୁଟି ଆସିଲାଣି, ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର ଏଠି ପକେଇ ନେବା, ପକେଇ ନେଇ ପରିବାକୁ ଆମେ ପକେଇଦେବା। ପରିବାକୁ ମୁଁ ପକେଇ ନେଉଛି, ଦେଖନ୍ତୁ ଏଠି ଗୋଟେ କପ୍ ପରି ମୁଁ ପାଣି ଏଠି ଦେଇଦେଉଛି, ଏଠି ପାଣି ଦେଇ ଭଲ ଭାବରେ ମୁଁ ଏଠି ଗୋଳେଇ ନେଉଛି।
आउ किछ समय हवा पई छाड़िबे आ जोठी मु चीनी रखी थी चीनी ए समय पके दउची मेठी घोड़े घोड़े नउची घोड़े नहींचे एको दुई मिनट धरे तो भल भाव फुटे नेबे देखंतु एपटे मु गैस ऑन करी पैन को गरम कर लेलेनी तेल आम दे देबा पूरी पई देखंतु एटे तेल मु पके देलेनी त गरम हुआ भितरे मु एटे अटा को देखंतु एटे अटा को मु एटे छोटो छोटो कर नउची पूरी पई देखो छोटो छोटो आप बड़ चाहिए भी करें मिडिल सैज कर देखो आम डोबे प्रस्तुत होगा एवं तेल दे गोटे गोटे कर बेलवा देखो ये तेल दे बेले नौ देखो ये तेल गरम होम पूरी गोटे गोटे कर तेल ये गरम होगा पूरी को गोटे गोटे कर पकई नौ तरकारी ये होसला गैस को अफ कर अफ कर नहीं थंडा होगापर गरम मसला आ गुआ घी ये पकईदे थंडा होसला मुझे गुआ घी पकई नौ गरम मसला पकई नौ गरम मसला आ गुआ घी को भल भाव मतलब गोल ने चलते ये गरम गरम सफ कर नवा देखु आम पूरी रेडीगला देखु ये पूरी बोईत कखारू रेडी देखु आम सोला आ कखारू तरकारी पूरी आम गरम गरम पूरी ये रेडीगला मो चैनल को लाइक शेयर और सब्सक्राइब करें केवे भूल नमस्कार।